नारायण निराकार नर वीर नरोत्तम नृसिंह नागनाथ तंग वंदे हे नरकंतक गुरु गोविंदाय नमः। प्रिय भक्त बंधु, प्रिय दर्शक बंधु, पवित्र साधु बाणी रो ये पवित्र कार्यक्रम को आपण मानक स्वागत आज्ञा। आज पवित्र साधु बाणी माध्यम रे आमे जो श्लोक टी नेचु ये गोटे सुंदर श्लोक कौन तौ दौ शंख कपाल भूषित करौ मुक्तास्थि माला धरौ देवं द्वारावती श्मशान निलयो नागारी गोवाहनम द्वतीक्ष्य बलिदक्ष्य यज्ञमथनम श्रीशैल जाबल्लभो पापं मेहर तांग विभौ हरिहर श्री बच्छ गंगाधर। बढ़िया श्लोकटी कौन आमे सब जानी हरिहर एकात्मा भगवान निजे कही विभूति जोगरे कौन ममात्मा शिव मम चक्षु अर्क मो आखि हूँ सूर्य मो आत्मा हूँ शिव से कथार कहती हरिहर एकात्मा। ठीक अच्छे श्लोकटी कौन कहला ना तौ दौ शंख कपाल भूषित करऊ शंख कपाल मुक्तास्थि माला धरो मुक्तास्थि मुक्ता एवं अस्थि जहार हाथ रे पंचजन्य शंख शोभा पाए आउ जहार हाथ रे मनीष मुंड शोभा पाए कपाल ब्रह्म कपाल शिव गोटे चापड़ा मारी ब्रह्म कपाल छिड़े ना गोटे पटे नारायण गोटे पटे शिव कि सुंदर श्लोक टे व्याख्या देखु तौ दौ शंख कपाल शंख नारायण के हाथ में ब्रह्म कपाल शिव हाथ में मुक्तास्थि माला धरऊ बेकर जो माला जनक बेकरे पड़ी मुक्तार माला आउ जनक बेकरे अस्थिर माला मुक्तास्थि स्थि माने अस्थि हाड़र माला पिंधिंट शिव मुक्तार माला पिंधिंट वासुदेव आउ देवम द्वारावती श्मशान निलयो जनकर घर द्वारका कटक रहंती जणे आउ जणे रहंती श्मशान निलयो श्मशान रे देव द्वारावती श्मशान निलयो नागारी गो बाहन नागारी नाग ओइरी नाग ओइरी बोलते नागर शत्रु किए गरुड़ जणक वाहन गरुड़ आउ गो बाहन आउ जनक वाहन वृषभ नागारी गो बाहनम द्वातीक्ष बलिदक्ष यज्ञ मथनम जणे राजा बलिर यज्ञ को मंथन करिथिले आउ जणे दक्ष राजांक यज्ञ को मंथन करिथिले कि सुंदर हेछि श्लोकटे देखंतु बलिर यज्ञ को मंथन करी बलि को पाताल को चापिथिले नारायण दक्ष यज्ञ को मंथन करी दक्षर प्राण हंता साजिथिले शिव द्वातीक्ष बलिदक्ष यज्ञ मथनम श्री शैल जा बल्लभो श्री श्री बोलते हेले लक्ष्मी श्री शैल जा बल्लभो शैल शैल बोलते माँ पार्वती जहा जणकर स्त्री हेले लक्ष्मी आउ जणकर स्त्री हेले माँ पार्वती श्री शैल जा बल्लभो विभौ मेहर तां श्रीवच्छ गंगाधर जणे हेले श्रीवच्छ चिन्हधारी श्रीवच्छ पद चिन्ह को हृदय धारण करिथिबा नारायण आउ जणे गंगा को जटारे धारण करिथिबा शिव शंकर उभयंकर आत्मा एक मन एक
କାହିଁକି ଆମେ ନାରାୟଣକୁ ଯେତେବେଳେ ସ୍ତୁତି କରନ୍ତି କ'ଣ କହନ୍ତି, ଓଂ ଶାନ୍ତାକାରମ ଭୁଜଗଶୟନମ ପଦ୍ମନାଭମ ସୁରେଶମ ବିଶ୍ୱାଧାରମ ଗଗନ ସଦୃଶମ ମେଘବର୍ଣ୍ଣମ ଶୁଭାଙ୍ଗମ ଲକ୍ଷ୍ମୀରିକାନ୍ତମ କମଳନୟନମ ୟୋଗିର୍ଭି ଧ୍ୟାନଗମ୍ୟମ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକ ନାଥ। ନାଇଁ, ଯେତେବେଳେ ଆମେ ନାରାୟଣକୁ ଧ୍ୟାନ କରନ୍ତି ଏଇ ମନ୍ତ୍ର ପଢ଼ିକି ଧ୍ୟାନ କରନ୍ତି, ଆଉ ଶିବଙ୍କୁ ଯେତେବେଳେ ଧ୍ୟାନ କରନ୍ତି, ଓଂ ତ୍ରୟମ୍ବକମ୍ ଯଜାମହି ସୁଗନ୍ଧି ପୃଷ୍ଟିବର୍ଦ୍ଧନମ ଅର୍ବରୁକମୀମ ବନ୍ଧନାତ୍ ମୃତ୍ୟୁର୍ମୁଖୀ ଅମୃତାତ୍ ଓଂ ତତ୍ପୁରୁଷାୟ ବିଧିମହି ମହାଦେବାୟ ଧିମହି ତନ୍ନ ରୁଦ୍ରୋ ପ୍ରଚୋଦୟାତ୍ ଓଂ ନମଃ ଶିବାୟ। ହରିହର ମୋଟାମୋଟି କହିବା କଥା ହେଲା ହରିହର ଏକ ଆତ୍ମା, ଆଙ୍କ ଭିତରେ ପାର୍ଥକ୍ୟ କିଛି ନାହିଁ। କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ କି ଶିବଙ୍କୁ ଇଷ୍ଟ ବୋଲି ମାନନ୍ତି, ସେମାନେ ଶୈବ। କିଛି ଲୋକ ଅଛନ୍ତି ଯେଉଁମାନେ ବିଷ୍ଣୁଙ୍କୁ ଇଷ୍ଟ ବୋଲି ମାନନ୍ତି, ସେମାନେ ହେଲେ ବୈଷ୍ଣବ। କିଛି ଲୋକ ଅଛନ୍ତି ସୂର୍ଯ୍ୟଙ୍କୁ ଇଷ୍ଟ ବୋଲି ମାନନ୍ତି, ସେମାନଙ୍କୁ କୁହାଯାଏ ସୌର। କିଛି ଲୋକ ଅଛନ୍ତି ଗଣପତିକୁ ଇଷ୍ଟ ବୋଲି ମାନନ୍ତି, ସେମାନଙ୍କୁ କୁହାଯାଏ ଗାଣପତ୍ୟ। କିଛି ଲୋକ ଅଛନ୍ତି ଦୁର୍ଗା କାଳୀ ତାରିଣୀ ମଙ୍ଗଳା ଏମାନଙ୍କୁ ଇଷ୍ଟ ବୋଲି ମାନନ୍ତି, ସେମାନଙ୍କୁ କୁହାଯାଏ ଶାକ୍ତ। ତେଣୁକରି ଯାହା ହେଲେ ମଧ୍ୟ ଯିଏ ଯାହାକୁ ଇଷ୍ଟ ବୋଲି ମାନେ ଅନ୍ୟ ଜଣକୁ ଇଷ୍ଟ ବୋଲି ମାନିପାରିବନି। ଆଜ୍ଞା, ମୁଁ ଗୋଟେ ଛୋଟିଆ କଥା ଆପଣମାନଙ୍କୁ କହୁଛି। ଜଣେ ରାଜା ଥିଲେ, ଏ ରାଜାଙ୍କ ନାଁ ଦିବ୍ୟଲୋଚନ। ଆଙ୍କର ଇଷ୍ଟ ହେଲେ ଦେବଦେବ ମହାଦେବ ଶିବଶଙ୍କର। ଇଏ ସବୁବେଳେ ଶିବଙ୍କୁ ହିଁ ସ୍ତୁତି କରନ୍ତି ସବୁବେଳେ। ନାଗେନ୍ଦ୍ର ହରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକରାୟ ନମ ଶିବାୟ। ଇଏ ସବୁବେଳେ ଶିବଙ୍କର ସ୍ତୁତି କରନ୍ତି ଏବଂ ଶିବଙ୍କୁ ହିଁ ଭଲ ପାଆନ୍ତି, ରାଜା ଦିବ୍ୟଲୋଚନ। ଏବଂ ଶିବଙ୍କ ପ୍ରସାଦରୁ ହିଁ ତାଙ୍କର ଗୋଟିଏ ପୁଅ ହେଇଛି। ଇଏ କେବେ ନାରାୟଣଙ୍କ ନାଁ ଧରନ୍ତିନି, ହରିଙ୍କ ନାଁ ଧରନ୍ତିନି। ତାଙ୍କ ରାଜ ପୁରୋହିତ ଯିଏ ପଣ୍ଡିତ, ସେଦିନେ ରାଜାଙ୍କୁ ପଚାରିଲେ, କହିଲେ ଆପଣ ଜାଣିଛନ୍ତି ଭଲ ଭାବରେ ହରିହର ଏକ ଆତ୍ମା, ଶିବ ବିଷ୍ଣୁ ଜଣେ। ତାପରେ ଭଗବାନ ନିଜେ କହିଛନ୍ତି ସର୍ବଦେବ ନମସ୍କାରମ କେଶବମ ପ୍ରତି ଗଚ୍ଛତି, ସର୍ବଦେବ ତିରସ୍କାରମ କେଶବମ ପ୍ରତି ଗଚ୍ଛତି। ଯିଏ ଯାହାକୁ ମୁଣ୍ଡିଆ ମାରେ ସବୁ ଭଗବାନଙ୍କ ପାଖକୁ କୁଆଡ଼େ ପଳାଏ। ରାଜ ପୁରୋହିତ ଦିନେ ପଚାରିଲେ, ପଣ୍ଡିତେ ପଚାରିଲେ, କହିଲେ ମହାରାଜ ଆପଣ କିଛି ଖରାପ ଭାବିବେନି, ମୁଁ ଗୋଟେ କଥା ପଚାରୁଛି ଆପଣଙ୍କୁ। ନା କ'ଣ କହନ୍ତୁ, ଆପଣ ଶିବଙ୍କୁ ଭଲ ପାଉଛନ୍ତି, ଶିବଙ୍କୁ ପୂଜା କରୁଛନ୍ତି, ଅଥଚ ନାରାୟଣଙ୍କ ନାଁ ଧରୁନାହାନ୍ତି। ଯିଏ ଶିବଙ୍କୁ ଭଲ ପାଏ ସିଏ ନାରାୟଣକୁ ବି ଭଲ ପାଇବା କଥା, ଆପଣ କାହିଁକି ନାରାୟଣକୁ ଭଲ ପାଉନାହାନ୍ତି, ନାରାୟଣଙ୍କ ପୂଜା କରୁନାହାନ୍ତି? ରାଜା ଦିବ୍ୟଲୋଚନ କହିଲେ, ରାଜପୁରୋହିତେ ଆପଣ ତ ପଣ୍ଡିତ ଲୋକ, ମୁଁ ଆପଣଙ୍କୁ କ'ଣ ବୁଝେଇବି? ମୋତେ କହିଲେ ଆଜ୍ଞା, ଶିବଙ୍କ ଦେହରେ କେଉଁଠି କଳଙ୍କ ଲାଗିଛି? କହିଲା ନାହିଁ। କହିଲା କିନ୍ତୁ ନାରାୟଣ? କହିଲା ବୁଝିପାରିଲିନି। କହିଲା ଶିବ ଏମିତିଆ ଜଣେ ଦେବତା, ଦେଖନ୍ତୁ ବୁଝାଉଛନ୍ତି ରାଜା, ଶିବ ଏମିତିଆ ଜଣେ ଦେବତା, ଜୀବନରେ ଗୋଟିଏ ସ୍ତ୍ରୀ ହିଁ ସିଏ ଗ୍ରହଣ କରିଛନ୍ତି, ଆଉ କାହାକୁ ସ୍ତ୍ରୀ ଭାବରେ ମର୍ଯ୍ୟାଦା ଦେଇନାହାନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଭଗବାନଙ୍କ ବିଭିନ୍ନ ଅବତାରରେ ବିଭିନ୍ନ ସ୍ତ୍ରୀ ହେଉଛନ୍ତି ନାରାୟଣଙ୍କର। ରାଜପୁରୋହିତ କହିଲେ ସେମାନେ ତ ସବୁ ଲକ୍ଷ୍ମୀ। କହିଲା ହେଲା, ରାମ ଅବତାରରେ ସୀତା ହେଲେ ତମର ସ୍ତ୍ରୀ, ସିଏ ଲକ୍ଷ୍ମୀ, ମାନିଲୁ। କୃଷ୍ଣ ଅବତାରରେ ରୁକ୍ମିଣୀ ହେଲେ ତମ ସ୍ତ୍ରୀ, ଆମେ ମାନିଲୁ, ସିଏ ହେଲେ ଲକ୍ଷ୍ମୀ। ଆଚ୍ଛା, ରୁକ୍ମିଣୀକୁ ଛାଡ଼ିଦେଲା ପରେ ଆଉ ଯେଉଁ ସାତ ଜଣ ଥିଲେ ସେମାନେ ସବୁ କ'ଣ ଲକ୍ଷ୍ମୀ? କହିଲେ ନାହିଁ। କହିଲେ ଯେତେ ଥର ଅବତାର ନେଇଛନ୍ତି, ବିଭିନ୍ନ ବିଭିନ୍ନ ସ୍ତ୍ରୀମାନଙ୍କ ସହିତ ତାଙ୍କର ସମ୍ପର୍କ, ତାପରେ କୃଷ୍ଣ ଅବତାରରେ 16,000 ଗୋପୀଙ୍କ ସହିତ ଯାହା ସମ୍ପର୍କ, ତାପରେ ନାରାୟଣ ନିଜେ ବୃନ୍ଦାବତୀର ସତୀତ୍ୱ ହରଣ କଲ ଜଳନ୍ଧରକୁ ମାରିବା ସମୟରେ, ଏଗୁଡ଼ା କ'ଣ ମିଛ ହେଇଯିବ? ଚରିତ୍ର ବୋଲି ଯଦି କିଛି ଜିନିଷ ଥାଏ ତାହେଲେ ଶିବଙ୍କ ପାଖରୁ ହିଁ ମିଳିବ, ରାଜା କହୁଛନ୍ତି। କାରଣ ନିଜ ସ୍ତ୍ରୀକୁ ଏତେ ଭଲ ପାଆନ୍ତି
ଅର୍ଦ୍ଧନାରୀଶ୍ୱର ଅଧା ଅଙ୍ଗରେ ସ୍ତ୍ରୀକୁ ଧରିଛନ୍ତି। କାଳେ ମୋ ସ୍ତ୍ରୀ ମୋ ପାଖରୁ ଦୂରେଇ ଯିବ କିମ୍ବା ମୁଁ ମୋ ସ୍ତ୍ରୀ ପାଖରୁ ଦୂରେଇ ଯିବି, ଏଇଆ ଚିନ୍ତା କରି ଅଧା ଅଙ୍ଗରେ ନିଜ ସ୍ତ୍ରୀକୁ ଧାରଣ କରିଛନ୍ତି। ତେଣୁ ଶିବଙ୍କ ଛଡ଼ା ମୁଁ କାହାକୁ ଡାକିପାରିବିନି। ଦେଖନ୍ତୁ ଆଜ୍ଞା, ପୁଅଟିଏ ଜନ୍ମ ହେଇଛି, ପୁଅଟିର ନାଁ ଦେଲେ ଏକୋଇଶିଆ ଦିନ ଦେବେ ପଦ୍ମଲୋଚନ ଦିଆହେବ ପୁଅଟିର ନାଁ। ପୁଅଟି ଜନ୍ମ ହେଇଛି, ଜନ୍ମ ହେଲା ପରେ ଛଅ ଦିନିଆ ଦିନ ଷଠୀ ଦୋଷୀ ବୁଢ଼ୀ ଆସିବ ନା କପାଳରେ ଲେଖିବାକୁ। ଦେଖନ୍ତୁ କେଡ଼େ ସୁନ୍ଦର କଥା, ଯେଉଁଦିନ ପୁଅଟି ଜନ୍ମ ହେବାର ଛଅ ଦିନ, ଛଅ ଦିନିଆ ଦିନ ଷଠୀ ବୁଢ଼ୀ ଆସୁଛି କପାଳରେ ଲେଖିବ ବୋଲି ଭଗବାନ ନାରାୟଣ କହିଲେ ନାଇଁ ଟିକେ ପରୀକ୍ଷା କରିବା। କଲେ କ'ଣ, ଷଠୀ ବୁଢ଼ୀକି କହିଲେ କୁଆଡ଼େ ଯାଉଛୁ ନା ଲେଖିବାକୁ ଯାଉଛି ତା କପାଳରେ। କହିଲେ ଯଦି ଲେଖିବାକୁ ଯାଉଛି ତା କପାଳରେ ଏଇଆ ଲେଖିବୁ ନା କ'ଣ, ନା ଏ ପୁଅକୁ ଯେତେବେଳେ ବାର ବର୍ଷ ହେବ, ତାର ବାହାଘର ହେବ, ତା ଚଉଠି ଘରେ ଏ ପୁଅକୁ ବାଘ ଖାଇବ, ଏତିକି ଲେଖିଦେଇ କପାଳରେ ଆସିବୁ। କ'ଣ ଆଜ୍ଞା, ଷଠୀ ବୁଢ଼ୀ ସେଇଆ ଲେଖିଲା, ସେଇଆ ହେଲା। ଚଉଠି ଘରେ ପୁଅ ମରିଯିବ, ରାଜାଙ୍କର ଗୋଟେ ବୋଲି ପୁଅ, କ'ଣ ହବ? ବିରତି। ପ୍ରିୟ ଜ୍ଞାନୀ ଦର୍ଶକ ବନ୍ଧୁମାନେ, ନାରାୟଣ ଚିନ୍ତା କଲେ ପରୀକ୍ଷା କରିବା, ନାରାୟଣ ରାଗିନାହାନ୍ତି। କାରଣ ଭଗବାନ କହନ୍ତି ଯିଏ ଯାହାକୁ ପୂଜା କରେ ସବୁ ପୂଜା ଗୁଡ଼ାକ ମୋ ପାଖକୁ ପଳେଇ ଆସେ। ସତ, ଜଣେ ଜଣେ ଲୋକ ଶହ ଶହ ଠାକୁରଙ୍କ ଫଟୋ ରଖିକି ପୂଜା କରନ୍ତି, ମୁଁ ଦେଖିଛି ଆଜ୍ଞା। ଜଣଙ୍କ ଘରକୁ ଯେତେବେଳେ ଗଲି ମୁଁ ଦେଖିଲି ତାଙ୍କ ଘରେ ଗଣେଶ, ହନୁମାନ, ଶିବ, ଦୁର୍ଗା, କାଳୀ, ତାରିଣୀ, ହେଙ୍ଗୁଳା, ମଙ୍ଗଳା, ଯେତେ ପ୍ରକାରର ଫଟୋ ଅଛି, କାର୍ତ୍ତିକେୟ, କୁବେର, ବରୁଣ, ସମସ୍ତଙ୍କ ଫଟୋ ଅଛି ତାଙ୍କ ଘରେ। ଗୋଟେ ରୁମ୍ ଫଟୋ ଗଦା। ସେ ମାଆଟି ଯେତେବେଳେ ବୁଢ଼ୀ ମାଆଟି ଗଲା ସେ ଘରକୁ, ବୋଲି ମା କ'ଣ କରିବ, କହିଲା ବାବା ଠାକୁର ପୂଜା। ବୋଲି କେତେ ସମୟ କଲା, ନିହାତି ଅଢ଼େଇ ଘଣ୍ଟାରୁ ତିନି ଘଣ୍ଟା। ବୋଲି କାହିଁ, ଗାଧେଇ ସାରିକି ତିନି ଘଣ୍ଟା ତମେ ଠାକୁର ଘରେ ବସିଲେ ପେଟୁଟି ଗରମ ହେବନି, ନଷ୍ଟ ହେବନି? ନାଇଁ ବାପା କ'ଣ କରିବି, ମୋର ତ ଅଭ୍ୟାସରେ ପଡ଼ିଗଲାଣି। ମୁଁ କ'ଣ ପାଇଁ ତିନି ଘଣ୍ଟା ଗଲା ଠାକୁର ପୂଜା କରୁଛ, ତାପରେ ଏତେ ଶହ ଶହ ଫଟୋ ଠାକୁରଙ୍କ ଫଟୋ। ଭାଗବତ କ'ଣ କହେ, ତୁ ଯେବେ ଏକ ଭାବେ ଭାବୁ ଏ ଘୋର ସଂସାରୁ ତରିବୁ। ଯଦି ଏକ ବୋଲି ଭାବିଛୁ ନା, ତାହେଲେ ସଂସାରରୁ ତରିବା। ଆପଣ ଯାହାକୁ ପୂଜା କରନ୍ତୁ, ଗୋଟିଏ ଫଟୋ ରଖନ୍ତୁ ବା ଗୋଟିଏ ମୂର୍ତ୍ତି ରଖନ୍ତୁ, ପୂଜା କରନ୍ତୁ, ସେ ହିଁ ଆପଣଙ୍କୁ ଫଳ ଦେବ। କଥାରେ ଚାଣକ୍ୟ କହିନାହାନ୍ତି ବରଂ ମେକ ଗୁଣୀ ପୁତ୍ର? କାହିଁକି ଏ କଥା କହିଲି, ଗୋଟିଏ ପୁଅ ହେଲେ ତା ରକ୍ଷଣାବେକ୍ଷଣ ଆମେ ଠିକରେ କରିପାରିବା। ଗୋଟିଏ ଠାକୁର ମୂର୍ତ୍ତି ବା ଗୋଟିଏ ଠାକୁର ଫଟୋ ହେଲେ ଭଲକି ଆମେ ଗାଧେଇ ଦେବା, ଭଲକି ତା ସେବା କରିପାରିବା। ଆଉ ଶହେ ଫଟୋ ହେଲେ କାହାକୁ କେତେ ସେବା କରିବା, କପାଳରେ ଲେଖିଦେଇକି ବୁଢ଼ୀ ଚାଲି ଆସିଲା। ଏ ପୁଅ ଆସ୍ତେ ଆସ୍ତେ ବଡ଼ ହେଲା, ଯେତେବେଳେ ବାର ବର୍ଷର ହେଲା ପୁଅ, ଆର ବାହାଘର ଠିକଣା ହେଇଗଲା ଗୋଟିଏ ରାଜା ଝିଅ ସାଙ୍ଗରେ। ଯେତେବେଳେ ରାଜା ଝିଅ ସାଙ୍ଗରେ ବାହାଘର ଠିକଣା ହେଇଗଲା, ରାଜା ପୁଅକୁ ନେଇକି ଗଲେ ବିବାହ କରିବା ପାଇଁ, ଯେତେବେଳେ ବାହାଘର ସରିଗଲା, ରାଜା ପୁଅକୁ ଧରି ବୋହୂକୁ ଧରି ରାଜା ଯେତେବେଳେ ଫେରୁଛନ୍ତି, ଗୋଟିଏ ଛଦ୍ମ ଗ୍ରହ ବିପ୍ର ମାନେ ଜ୍ୟୋତିଷ ବେଶରେ ଭଗବାନ ଯାଇକି ପହଞ୍ଚିଗଲେ। ପଚାରିଲେ ରାଜା ତମ ପୁଅର ବିବାହ କରିକି ଆସୁଛ ନା? ହଁ ଆଜ୍ଞା। ମନ ଖୁସିରେ ଫେରୁଛ? ହଁ ଆଜ୍ଞା। କେଉଁ ବାପା ମା ମନ ଖୁସି ନ ହୁଏ? ପୁଅ ଝିଅର ବାହାଘର ହେଲେ ବାପା ମା ମାନେ ମନ ଖୁସି କରନ୍ତି ନା? ମନ ଖୁସି ହୁଏ, ଯା ହଉ ମୋର ଗୋଟେ କାମ ହେଇଗଲା। କହିଲା ହେଲା ଯେ ମନ ଖୁସି କରୁଛ ଯେ, ଆଉ ଚାରିଦିନ ପରେ ତମ ମନ ଖୁସି ନଥିବ ଜ୍ୟୋତିଷ କହିଲେ। ରାଜା ପଚାରିଲେ କାହିଁକି? ନା ମୁଁ ଆର କପାଳ ଦେଖିକି ଜାଣିପାରୁଛି ଭଗବାନ କହୁଛନ୍ତି ଜ୍ୟୋତିଷ ରୂପରେ, ତମ ପୁଅର କପାଳ ବା ଭାଗ୍ୟ ଦେଖି ମୁଁ ଜାଣିପାରୁଛି। ତମ ପୁଅର ଆଜିଠୁ ଠିକ ଚାରିଦିନ ଯେଉଁଦିନ ହବ ସେଇଦିନ ହବ ଚତୁର୍ଥୀ ବା ଚଉଠି ରାତି ନା? କହିଲା ହଁ, ସେଇ ଚତୁର୍ଥୀ ଘର ଭିତରେ ତମ ପୁଅକୁ ବାଘ ଖାଇବ, ତମ ପୁଅ ମରିବ। ରାଜା ହତଜ୍ଞାନ ହେଇକି ତଳେ ପଡ଼ିଗଲେ। କ'ଣ ଇଏ ହେଲା, ହେ ଶିବ ଶଙ୍କର, ନ ଦେଇଥାନ୍ତ ନାହିଁ, ଯଦି ଦେଲ ପୁଣି ଅଳ୍ପାୟୁ କରିକି ଦେଲ, ବାର ବର୍ଷରେ ମରିବ, ପୁଣି ମଧୁସଜିଆ ଘରେ ମରିବ, କେମିତି କ'ଣ କରିବେ ରାଜା?
କିଛି ଉପାୟ ପାଇଲେନି। ଗ୍ରହ ବିପ୍ର ଅଦୃଶ୍ୟ ହେଇଗଲେଣି, ନାରାୟଣ ଅଦୃଶ୍ୟ ହେଇଗଲେ ଆଉ ନାହାନ୍ତି। ମହାଚିନ୍ତା ସାଗରରେ ବୁଡ଼ିଗଲେ ରାଜା, କ'ଣ କରିବେ? ପାଖରେ ମହାମନ୍ତ୍ରୀ ଥିଲେ, କହିଲେ ମଣିମା କାହିଁକି ଚିନ୍ତା କରୁଛନ୍ତି, ମୁଁ ବାଟ ବତେଇ ଦେବି, ସବୁ ଠିକ୍ ହେଇଯିବ, କିଛି ହବନି ପୁଅର। କହିଲେ କେମିତି କିଛି ହବନି? କହିଲେ ଶୁଣନ୍ତୁ, ବାଘଟା କ'ଣ ଘରୁ ଜନ୍ମ ହବ କି? କହିଲା ନାହିଁ। କହିଲେ ବାଘଟା କେଉଁଠୁ ଆସିବ, ଜଙ୍ଗଲରୁ ଆସିବ ନା? କହିଲେ ହଁ। କହିଲେ ବାଘ ଯଦି ଜଙ୍ଗଲରୁ ଆସିବ ବା କେଉଁଠୁ ଆସିବ, ଆମେ ତ ଏମିତିଆ ମଧୁସଜିଆ ଘର କରିଥିବା ଯେ ବାଘ ପଶିପାରିବନି, ବାଘ ଆସିବ କେମିତି? କହିଲେ ଠିକ୍ କଥା। କହିଲେ ଗୋଟେ କାମ କରନ୍ତୁ, ଚାରିଦିନ ଭିତରେ ଘର ଯେମିତି ତିଆରି ହେବ ଆପଣ ଆଦେଶ ଦିଅନ୍ତୁ। ନା କ'ଣ? ନା ଚାରିପଟରେ ଦୁର୍ଗ ଖୋଳାଯିବ, ଏ ଦୁର୍ଗରେ ପାଣି ଭର୍ତ୍ତି କରାଯିବ, ତା ମଝିରେ ଘରଟିଏ ତିଆରି କରାଯିବ। ଯେଉଁ ଘରଟି ତିଆରି କରାଯିବ, ଏ ପାଣି ଦେଇକି ବାଘ କେବେ ବି ତା ଭିତରକୁ ପଶିପାରିବନି। ଖାଇ, ଚାରିପଟରେ ଖାଇ ଖୋଳାଯିବ, ତା ଭିତରେ ହବ ଘର, ସେଇ ଘର ଭିତରେ ବରକନ୍ୟାଙ୍କର ହବ ମଧୁସଜିଆ ରାତ୍ରି। ଜ୍ୟୋତିଷ କ'ଣ କହିଛନ୍ତି, ମଧୁସଜିଆ ଦିନ ରାତିରେ ହିଁ ବାଘ ଖାଇବ, ଆଉ କେଉଁଦିନ ଖାଇବନି। କହିଲା ନାହିଁ, ସେଇଦିନ ଖାଇବ। ଠିକ୍ ଅଛି, ଆଦେଶ ଦେଲେ ରାଜା, ଯେତେ ଶୀଘ୍ର ପାରୁଛ ଚାରିପଟରେ ଖାଇ ଖୋଳା ହବ, ତା ମଝିରେ ଘର ତିଆରି ହବ, ଏବଂ ସେଇ ଘରେ ହବ ରାଜପୁତ୍ରଙ୍କର ମଧୁସଜିଆ। ଜ୍ଞାନୀ ବନ୍ଧୁମାନେ, ପ୍ରିୟ ଦର୍ଶକ ବନ୍ଧୁମାନେ, କ'ଣ ଭାଗ୍ୟର ଲେଖାଟାକୁ ବଦଳେଇ ଦେଇ ହବ? ଷଠିବୁଢ଼ି ଲେଖାଟାକୁ ବଦଳେଇ ଦେବେ ରାଜା? ଏ ତ ବାଘ ଆସିବାର ବାଟ କିଛି ନାହିଁ। ଆଜି ପର୍ଯ୍ୟନ୍ତ ବିଧାତାର ଗାରକୁ କେହି ବି ଟାଳି ପାରିନାହାନ୍ତି। ବିଧାତା ଜେଲିହି ଲିହିଛି ଧୀରେ ଅଙ୍ଗୁଳି ଚାଳି, ଆନକେ କରିବନି ତାରେ ନୟନୁ ଅଶ୍ରୁ ଢାଳି। ସତ ଭବିତବ୍ୟ ଯାହା ଅବଶ୍ୟ ଘଟିବ, କେବା କରିବ ଆନ କାଳ ଚକ୍ର ଗତି ରୁଧିବାକୁ ଅଛି। କିଏ ଏଡ଼େ ଶକ୍ତିମାନ, କିଏ ଅଛି ସଂସାରରେ ଶକ୍ତିଶାଳୀ ଯିଏ କହିବ ମୁଁ ନିୟତିର ଗତିଟାକୁ ବନ୍ଦ କରିଦେବି? ନାଇଁ, ହବନି। ଦେଖନ୍ତୁ ହେଲା କ'ଣ, ରାଜପୁତ୍ର ଏବଂ ବୋହୂର ଆଜି ହବ ମଧୁସଜିଆ ଘର, ସଜା ହେଇଗଲା ଘର। ମଧୁସଜିଆ ଘର ଭିତରେ ବା ଚଉଠି ରାତିର ଘର ଭିତରେ ବର କନ୍ୟା ଉଭୟ ବସିଛନ୍ତି, କୂଳର ଦୀପ ଜଳୁଛି। ପ୍ରତ୍ୟେକ ପୁରୁଷ ଜୀବନରେ ବା ପ୍ରତ୍ୟେକ ନାରୀ ଜୀବନରେ ଗୋଟିଏ ଥର ପାଇଁ ଆସେ ମଧୁସଜିଆ ରାତ୍ରି। ବସିଛନ୍ତି ଉଭୟ, ଏଇଠି ବୋହୁ ପଚାରିଲା, ମାନେ ରାଜ କନ୍ୟା ପଚାରିଲା ତା ସ୍ୱାମୀକି, ମୋତେ ଗୋଟେ କଥା କହିବ। ନା କ'ଣ, ତମର ଏଡ଼େ ବଡ଼ ରାଜପ୍ରାସାଦ ଅଛି, ସୁନା ହୀରାରେ ଝାଉଁଳି ଝାଉଁଳି କବାଟ ଲାଗିଛି, ଏତେ ଦାମିକିଆ ଘର ଥାଉଁ ଥାଉଁ, ଏଡ଼େ ବଡ଼ ବଡ଼ ଘର ଥାଉଁ ଥାଉଁ, ଚାରିପଟରେ ଖାଇ ଖାଇ ଭିତରେ ପାଣି ଭର୍ତ୍ତି, ତା ଭିତରେ ନିବୁଜୁ ଘର, ଆ ଭିତରେ ଆମର ମଧୁସଜିଆ ଘର କାଇଁ କରାଗଲା? ଏଇଟା କ'ଣ ତମ ବାପାଙ୍କର ଏଇଟା କ'ଣ ପରମ୍ପରା, ନା ତମ ରାଜ୍ୟର ପରମ୍ପରା ବା ନିୟମ? କେଉଁଠି ପରମ୍ପରା ଥିବ ବା ନିୟମ ଥିବ, ସେଇ ଅନୁସାରେ ହଉଥିବ। ରାଜପୁତ୍ର ଅଳ୍ପ ହସିକି କହିଲେ, କହିଲେ ନାଇଁ ନିୟମ ନୁହଁ। କହିଲେ କ'ଣ ପାଇଁ ତାହେଲେ ଏଇଟା ହେଇଛି? ନାଇଁ ଶୁଣ, ମୋ ବାପାଙ୍କ ପାଖରେ କେହି ଜଣେ ଜ୍ୟୋତିଷ ତାଙ୍କୁ କହିଲେ ଯେ ଚଉଠି ରାତିରେ ବାର ବର୍ଷ ବୟସରେ ବିବାହ ହେବ, ଏବଂ ଚଉଠି ରାତିରେ ମୋତେ କୁଆଡ଼େ ବାଘ ଖାଇଦେବ। ସେଇଥିପାଇଁ ବାପାଙ୍କର ଇଏ ଗୋଟିଏ ବନ୍ଦୋବସ୍ତ, ବାଘ ତ ଟିକେ ଆସିପାରିବନି, ଖାଇବ କେମିତି? ତେଣୁକରି ଅଚିନ୍ତା, ଆମର ଆଉ ଚିନ୍ତା କରିବାର ନାହିଁ। ରାଜକନ୍ୟା ବସିଥିଲା, ପଚାରିଲା, କହିଲା ଆଚ୍ଛା ରାଜପୁତ୍ର, ତମେ ତ ଜଙ୍ଗଲକୁ ଶିକାର କରିବାକୁ ଯାଉଥିବ ନା? ହଁ। ତମେ ଶିକାର କଲାବେଳେ ଅନେକ ମୃଗ ଗଣ୍ଡା ଠେକୁଆ ସବୁ ମାରୁଥିବ ନା? ହଁ। ଜଙ୍ଗଲରେ ବୁଲିଲା ବେଳେ କେବେ କେବେ ବାଘ ହାବୁଡ଼ରେ ବି ପଡ଼ିଯାଇଥିବ ନା? ହଁ। ତମେ ତ ବାଘକୁ ଦେଖିଥିବ ନା? ହଁ ଦେଖିଛି। ରାଜକନ୍ୟା କହିଲେ, ଶୁଣ ଆର୍ଯ୍ୟପୁତ୍ର, ଏପର୍ଯ୍ୟନ୍ତ ମୁଁ ବାଘ ନାଁ କେବଳ ଶୁଣିଛି, ବାଘ କେମିତି ଦେଖା ପଡ଼େ ମୁଁ ଆଜି ପର୍ଯ୍ୟନ୍ତ ଦେଖିନି, ବାଘ କେମିତିଆ? ମୋତେ ଟିକେ ବାଘର ଚିତ୍ର କରିକି ଦେଖେଇ ଦିଅନ୍ତନି, ବାଘଟା ଦେଖିବାକୁ କେମିତିଆ? ରାଜପୁତ୍ର କହିଲେ, କାହିଁ ଚିତ୍ର କରିବା, ଚିତ୍ର କରିବାନି, ଆଜି ରାତିଟା ଯାଉ, କାଲିକି ପଛେ। ହଁ ନାଇଁ ନାଇଁ, ମୋତେ ଆଜି ଦେଖାଅ ନା। ସ୍ତ୍ରୀର ମାଗୁଣୀ ପାଖରେ ସ୍ୱାମୀ ସବୁବେଳେ ଫେଲ୍ ମାରିଥାଏ, ଥରେ ମନା କରିବ ସ୍ୱାମୀ କହିବ
ପାଞ୍ଚ ଗ୍ରାମର ମୁଦିଟା ଦରକାର, ନାଇଁ ନାଇଁ ହେଲେ ପଇସା ପତ୍ର ନାହିଁ, ଥରେ ଫେଲ ମାରିବ, ଦ୍ୱିତୀୟ ଥର ପୁଣି କହିବ କ'ଣ କରିବ, ତୁମେ କହିଥିଲି ପରା ମୁଦିଟା, ନାଇଁ ନାଇଁ ପଇସା ପତ୍ର ନାହିଁ, ତୃତୀୟ ଥର ଚତୁର୍ଥ ପଞ୍ଚମ ଥର ବେଳକୁ ଯିବ କୁଆଡ଼େ, ଟଙ୍କା ଥାଉ ନଥାଉ ମୁଦିଟା ଆଣିକି ଦେବ ନା, ଯିବ କୁଆଡ଼େ? ସ୍ତ୍ରୀର ସବୁ ମାଗୁଣୀକୁ ସ୍ୱାମୀ ହିଁ ପୂରଣ କରିବ, ଆଉ କିଏ ଅଛି ପୂରଣ କରିବ? ନାଇଁ ମୋତେ ଗୋଟେ ବାଘର ଚିତ୍ରଟେ କରିକି ଦେଖେଇ ଦିଅ ନା, କେମିତି ତମେ ପରା ଜଙ୍ଗଲରେ ଦେଖିଛ ବାଘ, ଗୋଟେ ଚିତ୍ର କରିକି ଦେଖେଇ ଦେଉନ। କେଉଁଠୁ ଥିଲା ଖଣ୍ଡେ ଖଡ଼ି ଶୂନ୍ୟରୁ ଖସି ପଡ଼ିଲା, ଆପେ ଆପେ ଏ ଖଡ଼ି ଧରି ରାଜପୁତ୍ର ତା ଅନିଚ୍ଛାରେ ବାଘର ଚିତ୍ରଟିଏ ଆଙ୍କିଦେଲା, ବାଘର ଚିତ୍ରଟିଏ, କିନ୍ତୁ ଆଖି ଦୁଇଟା କଲାନି। କାରଣ ରାଜପୁତ୍ର ଜାଣିଛି ଯଦି ଆଖି ଦୁଇଟା କରିଦେବି ଅଡ଼ୁଆ ହେଇଯିବ ନା, ଖାଲି ଆଖି ଦୁଇଟା କରିଦେବା ମାନେ ଜୀବନ ନ୍ୟାସ ପାଇଗଲା। ରାଜକନ୍ୟାକୁ କହିଲା ଏଇ ତାହେଲେ ବାଘ ନା? ହଁ। ଆ ତା ଆଖି? ନାଇଁ ନାଇଁ ଆଖି ଆଖି କ'ଣ ଦରକାର, ତମେ ତ ବାଘ କହୁଥିଲ ଦେଖିବ ଦେଖିଲ। ରାଜକନ୍ୟା କହିଲା ହେଲା ଯେ କିନ୍ତୁ ଆଖି ଦୁଇଟା ନାହିଁ ବୋଲି ଠିକ ଦିଶୁନି। କହିଲା ମୁଁ ଆଖି କରିଦେବି କି? କହିଲା ନାଇଁ ନାଇଁ ଆଖି କରନି। ରାଜପୁତ୍ର ମନା କରୁ କରୁ ରାଜକନ୍ୟା ତା ଆଖିରୁ କଜଳ ଟିକିଏ କଳା ଆଣି ଆଖିଟି କରିଦେଲା। ଯେତେବେଳେ ଆଖିଟି କରିଦେଲା ବାଘ ସେଇ ମୂର୍ତ୍ତିରୁ ବାଘ ସାଙ୍ଗେ ସାଙ୍ଗେ ଝାମ୍ପ ମାରିଲା, ଜିଅନ୍ତା ବାଘ ବାହାରିଲା, ରାଜା ପୁଅର ତଣ୍ଟିକି କଣା କରିଦେଲା, ରକ୍ତ ରକ୍ତ ଗୁଡ଼ାକ ପିଇଦେଲା, ପୁଣି ସେଇ ଚିତ୍ର ଭିତରେ ଲୁଚିଗଲା। ଦେଖନ୍ତୁ ବିଧାତା ବଚନ ଆନ କେମିତି ହବ। ରାତି ପାହିଲା ବେଳକୁ କନ୍ଦା କଟା ଆରମ୍ଭ ହେଇଗଲାଣି। ଝିଅ କହିଲା ଆଉ କାଇଁ ମୁଁ ବଞ୍ଚିବି, ମୁଁ ତ ମୁହଁ ଦେଖେଇ ପାରିବିନି ନା, ଲୋକ କହିବେ ଏଇଟା ଗୋଟେ ଅଲକ୍ଷଣୀଟା, ଏଇଟା ଆସିଥିଲା ବୋଲି ଏମିତି ହେଲା, ତେଣୁ ମୋ ସ୍ୱାମୀର ଚିତା ପ୍ରସ୍ତୁତ କର, ମୁଁ ସେଇଥିରେ ଝାସ ଦେବି, ସତୀ ହେଇଯିବି। ଚିତା ପ୍ରସ୍ତୁତ ହେଲା, ରାଜ୍ୟ ସାରା ଶୋକର ଲହରୀ, ରାଜ୍ୟ ସାରା ସମସ୍ତେ କାନ୍ଦୁଛନ୍ତି। ନିଜ ସ୍ୱାମୀଙ୍କୁ ଦୁଇ ହାତରେ ଧରି ଯେତେବେଳେ ଚିତା ଭିତରକୁ ପଶିଯିବାକୁ ଯାଏ, ନାରାୟଣ ଡାକିଲେ ଅପେକ୍ଷା କର, ତମ ପୁଅ, ହେ ରାଜା, ତମ ପୁଅ ବଞ୍ଚିଛି, ବଞ୍ଚିବ, ବ୍ୟସ୍ତ ହୁଅନି। କିନ୍ତୁ ତମେ ମାନ ଯେ ହରିହର ଏକାତ୍ମା, ତମେ ଶିବଙ୍କୁ ଭଲ ପାଇବ ବୋଲି ଯେ ମୋ ନାଁରେ ନିନ୍ଦା କରିବ ସେ କଥା ନୁହଁ, ଏ କଥା ଶିବ ବି ସହିବେନି। ନାଇଁ, ଯୁଗଳ ମୂର୍ତ୍ତି ଦର୍ଶନ ଦେଲେ, ହରିହର ଏକ ହେଇକି ଦର୍ଶନ ଦେଲେ, ଉଭୟ ଦୁଇ ଜଣଙ୍କ ପାଦ ତଳେ ପଡ଼ିଲେ, ଦୁଇ ଜଣଙ୍କୁ ପୂଜା କଲେ, ଏ ପୁଅଟି ଆପେ ଆପେ ବଞ୍ଚି ଉଠିଲା, ପଦ୍ମଲୋଚନ। ଦେଖନ୍ତୁ, ତେଣୁ ହେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଯେଉଁ ଯାହାକୁ ଇଷ୍ଟ ବୋଲି ମାନୁଛନ୍ତି ମାନନ୍ତୁ, ଆପଣ ଯାହାକୁ ଗୁରୁ ବୋଲି ମାନୁଛନ୍ତି ମାନନ୍ତୁ, ଯେଉଁ ଧର୍ମକୁ ମାନନ୍ତୁ, ଯେଉଁ ସମ୍ପ୍ରଦାୟକୁ ମାନନ୍ତୁ, ତା ବୋଲି ଅନ୍ୟ ଧର୍ମ, ଅନ୍ୟ ସମ୍ପ୍ରଦାୟ, ଅନ୍ୟ ଗୁରୁ, ଅନ୍ୟ ପ୍ରଭୁ କାହାକୁ ନିନ୍ଦା କରିବା ଆମର ଠିକ୍ ନୁହେଁ। ଏହା ପାଳନ କଲେ ମଙ୍ଗଳ। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା। ଲକ୍ଷ୍ମୀଙ୍କର ଫଟୋ ରଖନ୍ତୁ, ଚାଇ ଲକ୍ଷ୍ମୀଙ୍କର ମୂର୍ତ୍ତି ରଖନ୍ତୁ। ଠିଆ ହବା ଫଟୋ କିମ୍ବା ଠିଆ ହବା ମୂର୍ତ୍ତି କେବେ ଘରେ ରଖିବେନି। ହଁ, ଯଦି ରଖିବେ ମା ଲକ୍ଷ୍ମୀଙ୍କର ବସିବା ଫଟୋ ବା ମା ଲକ୍ଷ୍ମୀଙ୍କର ବସିବା ମୂର୍ତ୍ତି ଘରେ ରଖନ୍ତୁ, ଆ ଦ୍ୱାରା ମଙ୍ଗଳ ହୁଏ। ଠିଆ ହବା ଲକ୍ଷ୍ମୀ ମୂର୍ତ୍ତି କିମ୍ବା ଠିଆ ହବା ଫଟୋ ରଖିବେ ନାହିଁ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ରହୁଛି ଗୁରୁ ଗୋବିନ୍ଦ ନମଃ।